ଦେଖୁଛନ୍ତି ତ ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀଟା କେମିତି ବନିଯାଇଛି। ଦେଖନ୍ତୁ, ସେଇ ମସଲା, ସେଇ ଲୁଣ, ସେଇ ହଳଦୀ, କିନ୍ତୁ ରୋଷେଇ କରିବାର ଆପଣମାନେ ଢଙ୍ଗଟା ଚେଞ୍ଜ କରିଦେବେ ନା, ତାର ଅଟୋମେଟିକ୍ ରଙ୍ଗ ବି ଚେଞ୍ଜ ହେଇଯିବ। ରଙ୍ଗ ଢଙ୍ଗ ଚେଞ୍ଜ ହେଲା ପରେ ଟେଷ୍ଟଟା ତ ଅବଭିୟସଲି ଚେଞ୍ଜ ହେବ ନା। ଥରେ ଟ୍ରାଏ କରିବେ, ତାପରେ କହିବେ କେମିତି ଲାଗୁଛି। ମୁଁ ଆଉ ଗୋଟେ ମସଲା ଚିଙ୍ଗୁଡ଼ି ଭିଡ଼ିଓ ବନେଇଥିଲି, ଆପଣମାନେ ଆସି ମୋ ଆଇଡି ଭିତରେ ଦେଖିପାରିବେ। ଆଜି ଆମେ ପୁରା ଦେଶୀ ଷ୍ଟାଇଲର ରୋଷେଇ କରିବା, ପୁରା ଗାଉଁଲି ଷ୍ଟାଇଲର। ସିମ୍ପଲ୍ ଆଳୁକୁ ମୁଁ ଲମ୍ବା ଲମ୍ବା କରିକି କାଟିକି ନେଇ ନେଲି। ତାପରେ ଆଳୁକୁ ତେଲରେ ଛାଡ଼ିକି ଲୁଣ ପକେଇକି ତାକୁ ଭାଜିକି ନେଇ ନେବା। ଦେନ୍ ଆମେ ଏବେ କ'ଣ କରିବା ନା, ସେଇ ତେଲରେ ଆଉ ଟିକେ ତେଲ ପକେଇକି ପିଆଜଟାକୁ ପକେଇଦେବା। ଏବେ କ'ଣ କରିବା ନା, ରସୁଣର ଛଡ଼େଇକି ନେଇ ନେବେ, ଅଳ୍ପ ଟିକେ ଅଦା ପକେଇକି ତାକୁ ପେଷ୍ଟ ବନେଇକି ନେଇ ନେବେ। ତାପରେ ମସଲାର ମୋ ସ୍କ୍ରିନ୍ ଉପରେ ତାର ଲିଷ୍ଟ ଦେଇ ଦେଇଛି। ମସ୍ତ ଆମର ଗୋଟେ ସୋରିଷ ମସଲା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଟମାଟର ପକେଇକି ତାକୁ ଟିକେ ଭଲ ଭାବେ କଷିକି ନେଇଯିବା। ତାପରେ ଆମେ ଏଇ ସୋରିଷ ମସଲାକୁ ଏଡ଼୍ କରିକି ଅଳ୍ପ ଟିକେ କଷିବେ, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ତାପରେ ତେଲ ଉପରକୁ ପଳେଇ ଆସିଲା ପରେ ଆମେ ଆଳୁଟା ପକେଇକି କଷି ନେବା। ଏବେ କ'ଣ କରିବା ନା, ଆମେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ ବି ଚଳିବ, କିନ୍ତୁ ଗରମ ପାଣିରେ କମ୍ ସମୟ ଭିତରେ ହେଇଯାଇଥାଏ ଆଉ ତାର ଟେଷ୍ଟଟା ବି ବହୁତ ଭଲ ଥାଏ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀଟା ପୁରା ରେଡ଼ି ହେଇଗଲା। କଲର୍ ବି ବହୁତ ଭଲ ପଳେଇ ଯାଇଛି। ପୁରା ବିଦେଶରେ ଦେଶୀ ଷ୍ଟାଇଲ ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ସାରି ସପୋର୍ଟ କରିଥିବାରୁ।